ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଚଣ୍ଡିବେଟଠାରେ ଥିବା ଶ୍ରୀ ଗଣେଶ ଶିଶୁ ମନ୍ଦିରର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପୂର୍ଣ୍ଣ ଚନ୍ଦ୍ର ନାୟକ, ସମ୍ମାନିତ ବକ୍ତା ଡକ୍ଟର ଅଭୟ କୁମାର ମହାନ୍ତି, ସମ୍ମାନିତ ଅତିଥିବୃନ୍ଦ ବିଶ୍ୱରୂପ ପରମହଂସ ଦେବ, ରମେଶ ଚନ୍ଦ୍ର ଦାସ, ଲମ୍ବୋଦର ନନ୍ଦ, ସୁଶାନ୍ତ କୁମାର ମହାକୁଡ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଦ୍ୟାଳୟର ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଗୀତ, ନାଚ, ଅଭିନୟ ଓ ଯୋଗ ଇତ୍ୟାଦି ପ୍ରଦର୍ଶିତ ହୋଇଥିଲା। ସମସ୍ତ ଅତିଥିମାନେ ସୁନ୍ଦର ସୁନ୍ଦର ଗପ ଓ କବିତା ମାଧ୍ୟମରେ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ସେମାନେ କିପରି ଗଢ଼ିବେ ସେ ବିଷୟରେ ଅବଗତ କରାଇଥିଲେ। ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରାଯାଇଥିଲା। ଦିବସବ୍ୟାପୀ କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ବିଷ୍ମ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।